ଜୟ ଗୋମାତା। ଦେଶୀ ଗୋମାତାଙ୍କର ଗୋବର ଭସ୍ମରୁ କିପରି ଭାବରେ ଅକ୍ସିଜେନ୍ ପାଉଡ଼ର ତିଆରି କରାଯାଉଛି, ସେ ବିଷୟରେ ଆଜି ଆମେ ଜାଣିବା। ପ୍ରଥମେ ଗୋମାତାଙ୍କର ଗୋବର ତଳେ ପଡ଼ିବା ପୂର୍ବରୁ ତାକୁ ଧରିନେବେ। 20 କେଜି ଗୋବରରେ 100 ML କ୍ଷୀରକୁ ଭଲ ଭାବରେ ମିଶାଇବେ। ତାପରେ ଭଲ ଜାଗାରେ, ମାଟିରେ ନ ପକାଇ ଭଲ ଜାଗାରେ କଣ୍ଡା ପ୍ରସ୍ତୁତ କରିବେ। କଣ୍ଡା ଶୁଖିଗଲା ପରେ ଅଗ୍ନିହୋତ୍ର କରିବା ପୂର୍ବରୁ ହୋମକୁଣ୍ଡରେ ଏହିପରି ଭାବରେ କଣ୍ଡାକୁ ଭଲ ଭାବରେ ସଜେଇ ରଖିବେ ଆଉ ଗୋଟେ ଜାଗାରେ ଅକ୍ଷତ ଚାଉଳ ଆଉ ଘିଅକୁ ବି ମିଶାଇ ରଖିବେ। ଠିକ୍ ଅଗ୍ନିହୋତ୍ର ଟାଇମିଂ ପୂର୍ବରୁ 10 ମିନିଟ୍ ପୂର୍ବରୁ ସେଥିରେ ଅଗ୍ନି ସଂଯୋଗ କରିବେ। ଆଉ ଅଗ୍ନିହୋତ୍ର ଟାଇମିଂ ଯେତେବେଳେ ହେବ, ସେତେବେଳେ ସେ ଅକ୍ଷତ ଚାଉଳ, ଘିଅ ଯେଉଁ ମିଶା ହେଇଥିବ, ଦୁଇଥର ପକାଇବେ। ଯେତେବେଳେ ସ୍ୱାହା ଟାଇମ୍ ଆସିବ, କେମିତି ନା ଅଗ୍ନାୟ ସ୍ୱାହା, ଅଗ୍ନାୟ ଇଦମ୍ ନା ମମ, ପ୍ରଜାପତାୟ ସ୍ୱାହା, ପ୍ରଜାପତାୟ ଇଦମ୍ ନା ମମ। ଅଗ୍ନିହୋତ୍ର ହୋଇସାରିବା ପରେ ସେଇ ଭସ୍ମକୁ ଭଲ ଭାବରେ ଥଣ୍ଡା କରି ରଖିବେ। ପୁଣି ଆଉ ଦୁଇଥର ସେ ଭସ୍ମକୁ ଭଲ ଭାବରେ ଜଳେଇବେ ଆଉ ଥଣ୍ଡା କରିବେ। ତାପରେ ଭଲ ସୂତି କପଡ଼ାରେ ତାକୁ ଛାଣିକି ଅକ୍ସିଜେନ୍ ପାଉଡ଼ର ପ୍ରସ୍ତୁତ କରିବେ। ଗାବୋ ବିଶ୍ୱସ ମାତର। ଜୟ ଗୋମାତା।